ମୁଖ୍ୟମନ୍ତ୍ରୀଙ୍କର କଣ ପାଇଁ ଥାନ୍ତା ଭାଇ? ବିମାନର ପଇସା ଦେଲେ କେନ୍ଦ୍ର ସରକାର, ଏୟାରପୋର୍ଟ ଅଥରିଟିରୁ ବିମାନ ଗଲା, ସେଲ୍ର ବିମାନରେ ବିମାନ ଓହ୍ଲେଇଲା, ଆଲାଏନ୍ସ ଏୟାର ବିମାନ ଚଲେଇଲା, ନରେନ୍ଦ୍ର ମୋଦିଙ୍କର ଉଡ଼ାନ ଯୋଜନାରେ ଶସ୍ତାରେ ଓଡ଼ିଆ ଲୋକମାନଙ୍କ ପାଇଁ ବିମାନ ସେବା ହେଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଅନୁରୋଧ କରିଥିଲେ। ମାଛ ତେଲରେ ମାଛ ଭାଜିବାରେ ଧୂର୍ତ୍ତ ସରକାର କୋଉ ପାଇଁ ଫଟୋ ରଖାଯାଇଥାନ୍ତା? ଏଠିକାର ରାଜ୍ୟ ସରକାରଙ୍କର ଯୋଜନାରେ ମୁଁ କହିବି ମୋଦିଙ୍କ ଫଟୋ ରଖନ୍ତୁ, ଏଇଟା ଉଚିତ ହବ କି? ସେମିତି ମୋଦିଙ୍କ ଯୋଜନାରେ ଆପଣ ଜବରଦସ୍ତି ହଡପ କରିଥିଲେ, ତାକୁ ତ ଆଲୋଚନା କରିଥିଲେ। ଆପଣ ଅଶୋକ ପଣ୍ଡା ଭାବୁଛନ୍ତି ଏଇଟା ତାଙ୍କ ଜାଗିର, ଯେତେବେଳେ ଇଚ୍ଛା ସେତେବେଳେ କହିବେ, ଯାହା ଭୁଲ କରିବେ ସେଇଟାକୁ ଆମେ ସମସ୍ତେ ମାନିଯିବୁ, ଏଇଟା ତ ଉଚିତ ନୁହେଁ।